ଦେଖନ୍ତୁ, ହାଇକୋର୍ଟ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଭଲକୁ ଚିନ୍ତା କରିକିରି ଏଇ ଯେଉଁ 17,000 ଟଙ୍କା ଅର୍ଡ଼ର ହେଇଥିଲା, 10,000 ଟଙ୍କା ଯେହେତୁ ସୁମିତଙ୍କର ଚାକିରି ନାହିଁ ବୋଲି ସେ ତାଙ୍କର ଓକିଲ ଅଭିଯୋଗ କରିଥିଲେ, ତାକୁ 10,000 ଟଙ୍କା ଅର୍ଡ଼ର କରିଛନ୍ତି। ଦ୍ୱିତୀୟ କଥା, ତାଙ୍କ ଓକିଲ ଯେଉଁ ହାଇକୋର୍ଟରେ ପ୍ରେ କରିଛନ୍ତି ଯେ ଆମେ ଗୋଟେ ଯେହେତୁ ସୁମିତ ଆସ୍କାରୀ ଚାକିରି କରୁଛନ୍ତି, ଗୋଟେ ଘର ଭଡ଼ା ନେଇକରି ଆମେ ତପସ୍ୱିନୀକୁ ରଖିବୁ। ସେଇ ଜିନିଷ ହାଇକୋର୍ଟ ସେଇଠି ସ୍ପେସିଫାଇ କରିଛନ୍ତି ଯେ ସୁମିତ, ଡକ୍ଟର ସୁମିତ ତାଙ୍କ ସ୍ତ୍ରୀକି ରଖିବା ପାଇଁ ସେଇଭଳିଆ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଥିବା ଘର ଯୋଗାଡ଼ କରିକିରି ଆସନ୍ତା ମାସ 28 ତାରିଖ ସୁଦ୍ଧା ଜଣାନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଜଣେ ଝିଅ, ଜଣେ ସ୍ତ୍ରୀ, ଜଣଙ୍କ ସ୍ତ୍ରୀ ଯେହେତୁ ସେ ଜଣେ ଡାକ୍ତର ଆସ୍କାରେ ଅଛନ୍ତି, ସେ ଯେତିକି ଦିନ ରହିବେ ତାଙ୍କ ସ୍ତ୍ରୀଙ୍କ ପାଖରେ ରହିବେ ଏବଂ ସମସ୍ତ ଯାବତୀୟ ଖର୍ଚ୍ଚ ତାଙ୍କ ସ୍ତ୍ରୀଙ୍କର ସେ ବହନ କରିବେ, ତେଣୁ ତାକୁ ନଜରରେ ରଖିକିରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 28 ତାରିଖ ସୁଦ୍ଧା ସେମାନେ ଜଣାଇବେ ଯେ କେଉଁଠି ଗୋଟେ ଭଲ ଘର ଦେଖିଲେ। ଯେଉଁ ଘରକୁ ଦେଖିଲା ପରେ ଆସନ୍ତା 28 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ ଏବଂ ସେହି ଜାଗାରେ ଜବାବ ସୁଆଲ ହେବ ଉଭୟ ପକ୍ଷ ଓକିଲଙ୍କର। ତାହେଲେ ବର୍ତ୍ତମାନ ସୁମିତ, ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିବେ, କାରଣ ଏ ଅର୍ଡ଼ର୍ଟି କାର୍ଯ୍ୟକାରୀ ହୋଇକରି ଅଛି। ଏ ଅର୍ଡ଼ର ଉପରେ କୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। 17,000 ଟଙ୍କା ଜାଗାରେ 10,000 ଟଙ୍କା କରିଛନ୍ତି। ଆପଣମାନଙ୍କ ଗଣମାଧ୍ୟମରେ ତପସ୍ୱିନୀ ବହୁ ପୂର୍ବରୁ ଏବଂ ଆରମ୍ଭରୁ ସେ କହି ଆସୁଛନ୍ତି, ଟଙ୍କା ମୋ ପାଇଁ ମାଧ୍ୟମ ନୁହଁ କିମ୍ବା ଟଙ୍କା ମୋତେ ଦରକାର ନାହିଁ, ମୋତେ ମୋର ସ୍ୱାମୀ ଦରକାର। ଏଇ ଯେଉଁ ଅର୍ଡ଼ର ହେଇଛି, ମୁଁ ସେଇଥିରୁ ଆଶା କରୁଛି ଯେ କୋର୍ଟ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଭଲକୁ ଆଖି ଆଗରେ ରଖିକିରି ଆମେ ବି ସେୟା ଚାହୁଁଛୁ, ଉଭୟ ସ୍ୱାମୀ ସ୍ତ୍ରୀ ହେଇକି ରୁହନ୍ତୁ। କାରଣ ଯଦି ଆସ୍କାରେ ସେ ଚାକିରି କରୁଛନ୍ତି, ଘର ଭଡ଼ା ନେଇକି ରଖିବେ, ତାହେଲେ ସୁମିତ ଓ ତପସ୍ୱିନୀ ଗୋଟେ ଘରେ ରହିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ କାରଣ ଯେତେବେଳେ ହାଇକୋର୍ଟରେ ସେ ଫାଇଲ୍ କରିଛନ୍ତି ଯେ ଆମେ ଗୋଟେ ଘର ଆସ୍କାରେ ନେବୁ, ଯେହେତୁ ସୁମିତ ଆସ୍କାରେ ଡାକ୍ତର ଅଛନ୍ତି, ତା ମାନେ ଜଣେ ଡାକ୍ତର ଯେଉଁଠି ପୋଷ୍ଟିଂ ହେଇଛି ସ୍ୱାମୀ, ସେଇ ଜାଗାରେ ଯଦି ସେ ଘର ନେବ, ତାହେଲେ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକିରି ଗୋଟେ ଘରେ ରହିପାରିବେ। ତେଣୁ ମୁଁ ଭାବୁଛି ହାଇକୋର୍ଟ ଏଇ ଜିନିଷକୁ ଆଧାରକୁ ନେଇ ହାଇକୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ହଁ, ନିଶ୍ଚିତ ଭାବରେ, କାହିଁକି କିଛି ଖରାପ ନୁହଁ। କାରଣ ଯେତେବେଳେ ତାଙ୍କ ସ୍ୱାମୀ ଚାହୁଁଛନ୍ତି ମୁଁ ଆସ୍କାରେ ଚାକିରି କରୁଛି, ଗୋଟେ ଘର ଭଡ଼ା ନେଇକିରି ମୋ ସ୍ତ୍ରୀକି ମୋ ଘରେ ରଖିବି, ତପସ୍ୱିନୀଙ୍କର ମଧ୍ୟ ଡିମାଣ୍ଡ ଥିଲା ଯେ ମୋର ସ୍ୱାମୀ ଦରକାର, ମୋର ଟଙ୍କା ବି ଦରକାର ନାହିଁ, ମୁଁ କେବଳ ମୋ ସ୍ୱାମୀ ସହିତ ମୋର ଜୀବନ ଅତିବାହିତ କରିବା ପାଇଁ ଚାହୁଁଛି। ଯେ ମୁଁ ଯେହେତୁ ଆସ୍କାରେ ଚାକିରି କରୁଛି, ଗୋଟେ ଘର ଆସ୍କାରେ ନେବି, ନେଇକିରି ରଖିବି, ଜଣେ ସ୍ତ୍ରୀ କ'ଣ ସେ କ'ଣ ପଡ଼ିଶା ଘରେ, ତା ଜଣେ ସ୍ୱାମୀ କ'ଣ ତା ସ୍ତ୍ରୀକି ନେଇକି କ'ଣ ପଡ଼ିଶା ଘରେ ରଖିବ। ଶୁଣନ୍ତୁ, ଡିଭୋର୍ସ ଫାଇଲ୍ ହେଇଛି ସେ ଗୋଟେ ଅଲଗା ପ୍ରୋସିଡ଼ିଂ, ଏଇଟା ଡିଭି ଆକ୍ଟରେ ଫାଇଲ୍ ହେଇଛି, ଇଏ ଗୋଟେ ଅଲଗା ପ୍ରୋସିଡ଼ିଂ। ଯେତେବେଳେ ସେ ନିଜେ ସୁମିତ କହୁଛନ୍ତି ଯେ ମୁଁ ଗୋଟେ ଘର ଭଡ଼ା ନେଇକିରି ଆସ୍କାରେ ରହିବି, ଯେହେତୁ ମୁଁ ଚାକିରି କରୁଛି ଆସ୍କାରେ, ତା'ର ଅର୍ଥ କ'ଣ? ସେ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି ରହିବା ପାଇଁ ଚିନ୍ତା କରୁଛନ୍ତି, କିଛି ଗୋଟେ ପ୍ରତିବନ୍ଧକ ଥିବ ଯେଉଁଥିପାଇଁକି ସେ ଘରୁ ବାହାରିକିରି ଯାଇକିରି ଆସ୍କାରେ ତାଙ୍କ ସ୍ତ୍ରୀଙ୍କ ସହିତ ରହିପାରିବେ, ଯେହେତୁ ସେ ଚାକିରି କରୁଛନ୍ତି, ଡାକ୍ତର ଅଛନ୍ତି ଆସ୍କାରେ, ଅସୁବିଧା କୋଉଠି ରହିଲା? ବାଇଜୁରାମ IAS Academy is here for you exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Bhaskar IAS Academy, Acharya Vihar, Bhuvneshwar.